ନାଇଁ ଆମର ଅପରାହ୍ନ 4 ବେଳେ ମିଟିଂ ଅଛି, ତେଣୁ ସଭ୍ୟ ସଂଘର ଅଭିଯାନକୁ ଆମେ ତଳୁ ୱାର୍ଡ଼ ଏବଂ ଗାଁ ସ୍ତରରୁ ସହରକୁ ଜିଲ୍ଲାକୁ ଅଣାଯିବ ଏବଂ ଠିକଣା ଭାବରେ ନିଷ୍ଠାର ସହ ସେ କାର୍ଯ୍ୟକ୍ରମ କରାଯିବ। ବିଗତ ଦିନରେ ମଧ୍ୟ କରାଯାଇଥିଲା ଏବଂ ଫୋକସ୍ରେ ଯୁବବର୍ଗ, ଛାତ୍ର ଏବଂ ମହିଳାମାନଙ୍କୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ। ବିଶେଷ କରି ୟଙ୍ଗଷ୍ଟର ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯିବ ଏବଂ ୟା ପାଇଁ ଆମର ଯେଉଁ ସଭାପତି ଯେଉଁ କମିଟିଟେ କରିଛନ୍ତି, ତା ଦେହରେ ସାଂସଦମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରି ତାକୁ ରୋଡ୍ ମ୍ୟାପ୍ କରିବୁ ଏବଂ ଗୋପବନ୍ଧୁଙ୍କ ଜନ୍ମତିଥି ଅକ୍ଟୋବର 9 ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ନାଇଁ ଶୁଣନ୍ତୁ, ଆମର ତ ଲାଷ୍ଟ ଟାଇମ୍ ଯାହା ଟାର୍ଗେଟ୍ ଥିଲା ସେ ଟାର୍ଗେଟ୍ ଫିଲ୍ଅପ୍ ହୋଇଥିଲା, କିନ୍ତୁ ଆମେ ନିଶ୍ଚିତ ଭାବରେ ଗୋଟେ ଆଞ୍ଚଳିକ ଦଳ ହିସାବରେ ଏ କାର୍ଯ୍ୟକ୍ରମକୁ ନିଷ୍ଠାର ସହ ବିଗତ ଦିନରେ କରାଯାଇଥିଲା, ଆଗାମୀ ଦିନରେ ମଧ୍ୟ କରାଯିବ। ନିଶ୍ଚିତ ଭାବରେ ଆମର ରୋଡ୍ ମ୍ୟାପ୍ ହେବ, କେଉଁ ଜିଲ୍ଲାର ଲୋକସଂଖ୍ୟା କେତେ ଅଛି, ଇଏ ଅଛି, ସେ ଅନୁସାରକୁ ନେଇକରି ଆମର କମିଟି ମିଟିଂରେ ସେଟାକୁ ଆମେ ନିଷ୍ପତ୍ତି ଗ୍ରହଣ କରିବୁ। ବିଗତ ଦିନରେ କିନ୍ତୁ ଗଲା ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା ତା ଦେହରେ ମଧ୍ୟ 1 କୋଟି ଛୁଇଁଥିଲା।